ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ପ୍ରକାଶିତ କବିତା ଉଷା ଲେଖିଛନ୍ତି ଅଶୋକ କୁମାର ସେଠୀ। ଆଶାର ନୂତନ ପରିଭାଷା, ସମ୍ଭାବନାର ଆଉ ଏକ ଆଶା, ଅନନ୍ତ ଜୀବନ ପୁଣି ଯାତ୍ରାର ଶୁଭାରମ୍ଭ, ସୁବାସିତ ପାରିଜାତ ପ୍ରୀତିତାର ସୁରଭିତ ଭ୍ରମ, ଅତୀତ ନାହିଁ ପୁଣି ଭବିଷ୍ୟତ ଅଦୃଶ୍ୟ, ଦିଗ୍ବଳୟ ପରିତା ଆକଳନ, ସମୁଦ୍ରର ଗଭୀରତାଠୁ ବଳିତା ରହସ୍ୟ, ତଥାପି ବର୍ତ୍ତମାନରେ ଅଜାଡ଼ି ଦିଏ ସେ ସର୍ବସ୍ୱ। ଦିବସର ଏନ୍ତୁଡ଼ି ଶାଳ ସେ ରଜନୀର ଯବନିକା, ମିଳନର ଅଭିସାରିକା ତ ବିଚ୍ଛେଦର ପୁଣି ବିଭୀଷିକା, ତମ ଆଗମନେ ଦୁର୍ବାର ମହ କରେ, ଅଭିମାନୀ କୁଆଁ ତାରା ରଚିଯାଏ କେତେ କ'ଣ, ଅବୁଝା ଅଧୁରା ଚିଟାଉ, ଗଙ୍ଗ ଶିଉଳିର ମନ ନେଇ ତଲ୍ଲୀନ ହୋଇଯାଏ, ଝଡ଼ିଯିବା ପାଇଁ ସେ ସିକ୍ତ ବେଳ ପରେ, ଚାହିଁ ବସିଥାଏ କେହି ପୁଣି ତୁମ ପଥ ନିଶିର ପ୍ରାନ୍ତରେ, ପକ୍ଷ ଫଡ଼ ଫଡ଼ କରି ରାବି ଉଠେ ପକ୍ଷୀ, କେଉଁ ଏକ ନିଛାଟିଆ ନୀଡ଼ ଉହାଡ଼ୁ, ଅନ୍ତଶ୍ୱାସ ଉଚ୍ଚାଟ କରି କ କ ରଡ଼ିରେ ଦୂର ଦୂରାନ୍ତର ଯାଏଁ ପହଞ୍ଚାଇବାର ପ୍ରୟାସ, କେଜାଣି କେତେ ଦୂର ହୁଏ ସେ ତମ ସେ ଅଦୃଶ୍ୟ ପରସେ, କାକ ପକ୍ଷୀ ଡାକି ଉଠେ ବୁଲି ବୁଲି ପ୍ରିୟଜନ ପଥ, ଅଙ୍କା ବଙ୍କା ବାଟ ନଈ ତୁଠ, ତୁମ ଆସିବାର ଅବ୍ୟବହିତ ସଙ୍କେତ, ନୂଆ ସକାଳକୁ ଚାହିଁ ବସିଛି ବିରହି କପୋତ, ଭୁଲିଗଲେ କି ମୋ ଜୀବନ କାଣ୍ଡାରି, ଅବା ହୁଡ଼ିଲେ କି ବାଟ, ସେଦିନୁ ଚାହିଁ ବସିଛି ଏ ଘାଟ, ସାଗର ବକ୍ଷକୁ ଧାଏଁ କ୍ଷୀଣାଙ୍ଗି ସରିତା, ମଧୁପାନେ ମତି ଭ୍ରମ ଭ୍ରମେ ମଧୁମିତା, ବୁଢ଼ା ପୂଜାରୀ ବି ଉଠିଲାଣି ମନ୍ଦିର ବେଢ଼ାକୁ, ହାତେ ଧରି ବେଲପତ୍ର ଟଗର ଫୁଲ, ଆଶା ଓ ଅଭିଳାଷଙ୍କ ଲାଗିଯିବ ଏଇ ନା ଗହଳ, ସିନ୍ଦୁରର ରକ୍ତିମ ଆଭା ଚଉଦିଗ ବିଚ୍ଛୁରିତ ହୋଇ, ଦିଗନ୍ତ ଉହାଡ଼େ ଦେଖ ଉଠିଲେଣି ରବି ତନ୍ଦ୍ରା ତୁଟାଇ, ସତ୍ୟବା କେଉଁ ଗୁପ୍ତଧନ ରଖିଥିଲା ଶାଶ୍ୱତୀ, ତମସାର ବୁକୁ ତଳେ ଅତି ସଯତନେ ସାଇତି, ଋତୁ ଆସେ ଋତୁ ଯାଏ ନାହିଁ କେବେ ବୟସର ସ୍ପର୍ଶ, ନିତ୍ୟ ନିତ୍ୟ ନବାଗତ ଛଳ ଛଳ ହସର ଉଚ୍ଛ୍ୱାସ, ଛଳ ଛଳ ହସର ଉଚ୍ଛ୍ୱାସ। ଧନ୍ୟବାଦ।